हेलो फ्रेंड्स, वेलकम बैक टू माय चैनल। जय जगन्नाथ। आपण मैंने भल थी भावी आउ कल तो वैक्सीन नहीं थी मोर फर्स्ट डोज जी पेन थी एत कि भी ना कि पूरा बिंदास जाऊँ भी मुझे से ठाकुर फूल फूल आनी मुझे जीवी टी आज से सवित्री सौदा फौदा करके आस चल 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 जी धन उठ जी कौन दुष्ट आज भिडियो देखिए ब्राउन मु कल आसला बेलू भैक्सीन देते बिकल मुझे कह जा कहगली ये सब तार देखिए आज आज देखिए ये कर फ्रेंड्स एवं उपरको आए फुलप कल भैक्सीन नहीं बोली पाणी फाणी मुझे पार नी से घरे अच्छा रीना सी पानी देना गच पूरा सुखी अच्छे देख फुल फुल भी पूरा फ्रेस ही ना पूरा छोट हो पिजुड़ी गच पत्र मोड़ जाइए पानी दबार अच्छे ये सब पानी पानी कम हेले या हो धन चलो आगो आगो टी पानी दे देबा तबरो फुल दे आगे तमे काल रातले वैक्सीन लेथिन ओले समय मो पके सोई पड़लने हेलो त टिके नि धारा हो हो वैक्सीन लेला पर मु टिके तमको केयर ना पड़िवो ना की जान छी कहबो सेथि हला हो चलो आगो पानी टी गछ दे देबा तबरो फुल नबा जीवा एबे सावित्री भी आम समस्त बाहर पड़े ये धन तुम को बाहर पड़ माँ को मोर को देख चल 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 जय जगन्नाथ सबुद मोर जगन्नाथ सुंदर देखा था कौन है धन ना ना टीवी ना ना टीवी ना धन तुम हलदे लगे ना तुम सावित्री कर हाँ मुझे हलदे लगे किए हलदे लगे रीना दीदी लगे ना मुझे लगे देवी कह किए मुझे लगे कह बाबा लगे मु तुम रजरे लगे हाँ हाँ लगे दे हाँ चल चल पूजा सामग्री तुम लिखी दिल ना मंडप तो हाँ सावित्री मार्केट अच्छे ना मार्केट पूरा सुनसन था बाबा कितने भिड़ सोशल डिस्टेंस देखो कितने सोशल डिस्टेंस कोरोना हबो ना हबो नि देखो हबनी मो सावित्री ओसा करछ कोरोना कोन सावित्री ओसा हले कोन ये हबो जय हनुमान मंगल मार्केट रु आसल धन दीदा पाखे उड़िया पड़ी माँ ठाकुर बासन मारिदे भांगुड़ी देल कहीं हर्षई लेख माने गोल खाली ओ ई ड ड लेख ड ड जन सब्सक्राइबर आज आस रानी को देखा कर मोर सब्सक्राइबर जगार रानी रे बहुत फैन फॉलोअर रानी को बहुत भल पाते इवेन पुतुल को मत सी जे मो आनिवर्सरी को गोटे आर्ट करके आसते हाथ में जीत आसाला बहुत सी
ନା ନା ତୁମକୁ ଦେଖା କରିବାକୁ ଆସୁନାହାନ୍ତି। କ'ଣ କହିବ ତାଙ୍କୁ ଆସିଲେ କ'ଣ କହିବ? ଆଉ କ'ଣ କହିବ? ତାପରେ ନ୍ୟୁଜ୍ ଭିଡ଼ିଓଟା ମୁଁ ଯେଉଁ କରିଥିଲି କେମିତି ଲାଗିଲା? ଆଉ ଧନ ସବୁ ପ୍ଲାନ୍ କରିଦେଇଛି। କ'ଣ କ'ଣ କହିବ? ହଉ ସେ ଆସନ୍ତି। ଧନର ଫ୍ୟାନ୍ ଯିଏ ବେଶୀ ଭଲ ପାଆନ୍ତି ସେ ଆସିଯାନ୍ତି। ଆସ ଦେଖ, ଆସ ଆସ ପାଖକୁ ଆସ, ତମକୁ ବସି ଭଲ ପାଆନ୍ତି, ମା କହିଦିଅ। ତାକୁ ଡାକିକି ଆଣୁଛି, ସେ ବେଶୀ ଲାଜ କରୁଛି। ଇଏ ଦି ଭାଇ ଭଉଣୀ ଆମ୍ବ ଆଣିଥିଲି ମୁଁ କହୁଛୁ କହୁନୁ ବୋଲି ମୁଁ ବଉଳ ହେଲା ବେଳକୁ କହିଥିଲି ମୋ ପାଇଁ ଆମ୍ବ ଆଣିବ ବୋଲି ବୋଲି ମୁଁ କରୋନା ହେଇଥିଲା ନା ଆଣିନଥିଲି, ମୋ ପାଇଁ ଆମ୍ବ ନେଇକି ଆସିଛନ୍ତି ଆମ ନୟାଗଡ଼ ଲୋକ ଜାଣିଛନ୍ତି ନା। ତମେ ତୋଳିକି ଖଟା କରିଦେବ ନା। ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ। ଆମ ନୟାଗଡ଼ର ସାକିରି ଯାଇଛନ୍ତି ତ, ସାକିରି ପାଖରେ ସେ ସାକିରି ଭିଡ଼ିଓ ପରେ ହେଇଛି ନା। ହଁ ସାକିରି ଭିଡ଼ିଓ ପରେ ହିଁ ଆମେ ଚିହ୍ନା, ବହୁତ ଖୁସି ଲାଗୁଛି। ଏମାନେ ଭ୍ୟାକ୍ସିନ୍ ଅଛି, ଖାଇଛ ତ ପେଟୁଟେ ଖାଇଛ ତ? ହଁ ଯେଉଁ ଭିଡ଼ିଓ କରିଥିଲି ସେଇଥିରେ ମୁଁ ଲେଖି ହେଇଥିଲି ଯେ ଯିବା ପୂର୍ବରୁ ଖାଇକି ଯିବ, ଖାଇଛ ତ? ଠିକ୍। ଦେଖ ଦିଦି ତମ ପାଇଁ ଇଏ ଆଣିଛନ୍ତି ତମ ଫ୍ୟାନ୍, ଏଇଟା ରଖିଦେ ଦେଖ। ହେଲେ ହଁ ହଉ ତମେ କହିଦେବ ତମ ଭିଡ଼ିଓରେ ହେଲା, ତାଙ୍କୁ କହିଦିଅ। ଆଉ ଗୋଟେ ଥର ମିଶିଗଲା ଆଉ ଛାଡ଼ିବନି। ଏତେ ଚକୋଲେଟ୍ କାହିଁ, ତମ ଛୋଟ ଛୁଆଟା ଚକୋଲେଟ୍ ଫକୋଲେଟ୍ ଧରିକି ଆସୁଛ କାହିଁ? ନାଇଁ ପଇସା ନଷ୍ଟ କରିବନି ନା, ଏଇ ସମୟରେ ପଇସାର ଭାଲ୍ୟୁ ଦରକାର। ସ୍ୱାଦ ହୁଏ ନା, ମେନ୍ ହେଉଛି ଛୁଙ୍କଟା, କିଏ ଛୁଙ୍କ ଭଲ କରେ ସବୁ ମୁଁ ଯୋଉଟା କରେ ନା, ମୁଁ ବାଚିଲ ଥିଲା କରିଦେବି ଦିଦି। ତମ ସହିତ ଆଉ ଥରେ ଆସିବେ ଆଡ୍ କରିଥିଲେ।
ବହୁତ ଖୁସି ମୋ ପାଇଁ ଆମ୍ବ ଧାନ ପାଇଁ ଚକୋଲେଟ୍ କିନ୍ତୁ ଏତେ ସବୁ ଚକୋଲେଟ୍ ଆଣିବେନି ଯିଏ ଆସିବେ ଏ ସମୟରେ ତ କରୋନା ଟାଇମ୍ରେ ଆସିବେନି ଆସିଥିଲେ ଭ୍ୟାକ୍ସିନ୍ ପାଇଁ ଆଉ ଦେଖନ୍ତୁ ଆପଣ ହିଁ ଟେକ୍ କେୟାର୍ ନିଅନ୍ତୁ ଏ ସମୟରେ ପଇସାର ଭାଲ୍ୟୁ ଅଧିକ ଆପଣ ରଖନ୍ତୁ ହଉ ଝିଅର ପାଇଁ ଟୋକନ୍ ଅଫ୍ ଲଭ୍ରେ ଆସିଥିଲା ହଉ ଚାଲନ୍ତୁ ଥ୍ୟାଙ୍କ୍ ୟୁ କୁହ ତୁମର ଭିଡ଼ିଓ ବି ତିନି ଦିନ ହେଲା କରିନା ନା ସେ ବହୁତ ମିସ୍ କରୁଛନ୍ତି ଦିଦି ଆସିଥିଲେ ସେ ଭ୍ୟାକ୍ସିନ୍ ନେବା ପାଇଁ ନା ତ ସେଥିପାଇଁ ତମକୁ ଦେଖା କରିବାକୁ ଆସିଲେ ହେରି ଖୁସି ନା କ'ଣ କହିବ ଦିଦିଙ୍କୁ ଦିଦି ଥ୍ୟାଙ୍କ ୟୁ ଆର୍ଥର ଆସିଲେ ଖେଳିବା ସାଙ୍ଗ କରିଦେବି ହଁ ଆଉ କେଉଁଥିରେ ଆସିବେ କହିବେ ହଁ ଠିକ୍ ଅଛି ଏ ଭିଡ଼ିଓ ପରେ ତ ଦିଦି ନିଶ୍ଚିତ କହିବେ ଆସିବାକୁ ହେଲା ତୁମେ ନିଶ୍ଚିତ ଖେଳିବ ହେଲା ହଁ ଦେଖନ୍ତୁ ମୋ ଲଞ୍ଚ ଟାଇମ୍ ହୋଇଗଲାଣି ଏଇ ମ୍ୟାଙ୍ଗୋଟା ସେଇ ଜଣେ ଯେଉଁ ସବସ୍କ୍ରାଇବର ଭଉଣୀ ଆସିଥିଲେ ସିଏ ଆଣିଥିଲେ ତ ବହୁତ ମିଠା ଅଛି ଗୋଟେ ଖାଇସାରିଲେଣି ମୋ ଆଜି ପଖାଳ ଦେବ ଗରମ ବହୁତ ନା କୁନ୍ଦୁରି ଭଜା ଆଉ ପୋଟଳ ଆଉ ଇଏ ରାଇ ପଖାଳ ତ ଖିଆ ହେବ ହଉ ଆସ ଆସ ଖାଇବ ଆମେ ସବୁ ମିଶିକି ଥାଉ ଆଜ୍ଞା ଲଙ୍କା ଦେବି ହଉ ଚାଲନ୍ତୁ ଆପଣ ଖାଆନ୍ତୁ ଭ୍ୟାକ୍ସିନ୍ ନେଲା ନେଇକି ଆସିଲା ପରେ ବ୍ରାଉନିର ରିଆକ୍ସନ୍ଟା ମୁଁ ଆଡ଼୍ କରିନଥିଲି ତ କାରଣ ଭିଡ଼ିଓ ବହୁତ ଲେଙ୍ଗି ହେଉଥିଲା ତ ତାର ଭିଡ଼ିଓଟା ଏବେ ଦେଖନ୍ତୁ ମୁଁ ଆଡ଼୍ କରିଛି ଦେଖିବି ତାର ରିଆକ୍ସନ୍ କେମିତି ମୋତେ ଏମିତିକି କି ମୁଁ କୁଆଡ଼େ ପଳାଇଛି କ'ଣ ହେଇଗଲା କାହିଁକି ଯାଇଛି ଏତେ ସମୟ ଗାଡ଼ିରେ କୁଆ କଲି ତାର ବହୁତ ଚିନ୍ତା ଦେଖନ୍ତୁ ପହଞ୍ଚିଗଲା ନା ଡ୍ରେସ୍ ଫ୍ରେସ୍ କାଢ଼ିକି ଘରୁ ଯିବ ନା ମୁଁ ଦେଇକି ଆସିଲି ହେରି କ'ଣ ହେଲା କ'ଣ ହେଲା ରହିନି କ'ଣ ନା ମୁଁ ମେଡ଼ିକାଲ ଆସିଛି ରୁହ ମେଡ଼ିସିନ୍ ନେଇକି ଆସିଛି ରହ ରହ ନା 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 ଆସିଲେ ଘରେ ଆସିଲେ ଆସିଲେ ମୁଁ ହାତ ଫାତ ଧୋଇନି ନା ନା ହାତ ଧୋଇନି ନା ଦେଖ ମୁଁ ବାହାରୁ ଦେଖ ଦେଖ ରହ ମୁଁ ବାହାରୁ ଆସିଛି ନା ମୁଁ ଏକ୍ସରସାଇଜ୍ ଯେଉଁ ଭ୍ୟାକ୍ସିନ୍ ନେଇକି ଆସିଛି ରହ ହେଲା ମୋର କିଛି ହେଇନି ମୁଁ ବାହାରୁ ଏବେ ଇଞ୍ଜେକ୍ସନ୍ ନେବ ହେଲା ତୁ ବ୍ୟସ୍ତ ହେବ ତୁ ବ୍ୟସ୍ତ ହେବ ବ୍ୟସ୍ତ ହେବ ହେଲା ହଁ ହଁ ଠିକ୍ ଅଛି ହଁ ମୁଁ ଆଗ ବସିବି ଅଧଘଣ୍ଟା ଛାଡ଼ୁଛି ହେଲା ହଉ ଆସ ଆସ ଧନ ଇଏ ଯୋଉ ସାନିଟାଇଜର ହେଇଗଲା ହଉ ସେଠି ବସ ନାଇଁ ବ୍ରାଉନି ଦେଖ ବ୍ରାଉନି ହିଁ ବ୍ୟସ୍ତ ହେଲାଣି ଦେଖିକି ହେଲା
ଯିବିନି ଘରେ ଛାଡ଼ିକି ଯିବିନି ଏଇ ଆଜି ତ ସାବିତ୍ରୀ ପାଇଁ ସବୁ ମାର୍କେଟିଂ ମାର୍କେଟିଂ ସବୁ ହେଇଗଲା, ଆଉ ଖୁସି ଲାଗିଲା ଜଣେ ସବସ୍କ୍ରାଇବର ମଧ୍ୟ ଆସିଥିଲେ ଦେଖା କରିବାକୁ, ତ ମୋତେ ସେ ଯେତିକି ଭଲ ପାଆନ୍ତି ରାନୀକି ବହୁତ ଭଲ ପାଆନ୍ତି, ଆସିଥିଲେ ଖୁସି ଲାଗିଲା। ଆମ୍ବ ଫାମ୍ବ ଧରିକି ଆସିନି, ତା ପାଇଁ ଚକୋଲେଟ୍ ମୁଁ ମନା କଲି, ଏତେ ପଇସା ଖର୍ଚ୍ଚ କରିବିନି ଆସିବ। ତ ଆଉ ସେକେଣ୍ଡ ଇଏ ଭଲ ଲାଗିଲା ମୋର ବ୍ରାଉନି ରିଆକ୍ସନ୍, ଆପଣ ଦେଖିଲେ ଇଏ ଲାଗିବ। ହଉ ଚାଲନ୍ତୁ, ଆପଣ ଆପଣ ଭ୍ୟାକ୍ସିନେସନ୍ ହେଲେଣି ନା ନାହିଁ, ଡୋଜ୍ ୱାନ୍ କମ୍ପ୍ଲିଟ୍ ହେଇଛି ନା ନାହିଁ, ଡୋଜ୍ ଟୁ ଯଦି ହେଇଥିବ ବୋଲେ ଭୁବନେଶ୍ୱର ଥିବ ବୋଲେ ଡୋଜ୍ ଟୁଟା ବି ମିଳିଯିବ। ଆସ୍ତେ ଆସ୍ତେ ସବୁଆଡ଼େ ହେଲାଣି, ତ ଆପଣ ପ୍ରିକସନ୍ରେ ରୁହନ୍ତୁ, ଆଉ ଆମେ ଜିତିବା କରୋନା ବି ହାରିବ। ଓକେ, ସବୁବେଳେ ଦୃଢ଼ତା ସହିତ ରୁହନ୍ତୁ, କିଛି ନାହିଁ। ମୁଁ ବି ସେକେଣ୍ଡ ଡୋଜ୍ ନେଇକି ଆସିଛି, କିଛି ନାହିଁ, କିଛି ନୂଆ ଆସନ। କାଲି ଟିକିଏ ହାତ ଯେଉଁ ଆଗରୁ କାଟିଥିଲା ସେମିତି ଟିକିଏ ସ୍ଲାଇଟଲି, ବେଶୀ ବି ନୂଆ ଥର, ତ ବି ଭଲ ହେଉଛି। ହଉ ଚାଲନ୍ତୁ, ରହୁଛି, ଜୟ ଜଗନ୍ନାଥ। ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆ ଦ୍ୱାରା ମୋର ମନୋବଳ ବଢ଼ୁଛି। ଆଉ ଯଦି କେଉଁଠି ଭଲ ଲାଗୁନି ମେ ବି ଆପଣ ଖୋଲା ହୃଦୟରେ କମେଣ୍ଟରେ ଲେଖନ୍ତୁ, ନାଇଁ ଏଇଠି ଆପଣ ଲେଙ୍ଗଦି ହେଲା କି ଏଇ ଏମିତି ଚେଞ୍ଜ କରିପାରିବେ, ଏଇଟା କାହିଁକି କରୁଛନ୍ତି, ଯାହା ବି ହ୍ୱାଟ୍ ଏଭର୍ କି ଏଡ଼ିଟ୍ରେ କେଉଁଠି ଚେଞ୍ଜ କରିବା, ଯାହା ବି କହିବେ ଆଇ ୱିଲ୍ ଟେକ୍ ଇଟ୍ ପଜିଟିଭ୍ ଆଣ୍ଡ ଇମ୍ପ୍ରୁଭ୍। ଓକେ, ଥ୍ୟାଙ୍କ ୟୁ, ୱେଟିଂ ଫର୍ ୟୋର୍ ଦିସ୍ ଟାଇପ୍ ଅଫ୍ ଫିଡ଼ବ୍ୟାକ୍।